ଦେଖନ୍ତୁ ଆମେ ସମସ୍ତେ କଂଗ୍ରେସ ଏକାଠି ଅଛୁ, କେବଳ ମୁକିମ ଚିରଞ୍ଜୀ ନୁହନ୍ତି, ମୁକିମ ବାବୁ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ ଏଠି, ଚିରଞ୍ଜୀବ ବାବୁ ମଧ୍ୟ ଥିଲେ, ଜାନକୀ ବାବୁଙ୍କ ପୁଅ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ଆସିଥିଲେ, ସିଏ କଥା ପଡ଼ିନାହିଁ। କଥା ପଡ଼ିଛି ଯେ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି, ଯାହା କହିଲେ ଭାଇ ମୋର ଯେ 9 ଜଣ ବିଧାୟକ ଟଚ୍ରେ ଅଛନ୍ତି, ଏହା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଆକଳନ ହୋଇଯାଇପାରେ, ତା କଂଗ୍ରେସ ଉପରେ କୌଣସି ପ୍ରତିଫଳନ ନାହିଁ ତା'ର। ମୁଁ ତା'ର ସଦ୍ୟ ଉଦାହରଣ ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ଦେଖନ୍ତୁ ଦେଖନ୍ତୁ ମୁଁ ଚିରଞ୍ଜୀବ ବାବୁଙ୍କର ତା ବ୍ୟକ୍ତିଗତ ମତ, ସେ ଜଣେ ପଖତ ଖେଳାଳି, 2 ଥର ଏ ସରକାରକୁ ମାତ ଦେଇ ସେ ଜୟଯୁକ୍ତ ହୋଇଥିଲେ, ନିଜେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ, ସେ ତାଙ୍କ ଅନୁଭବ ରଖିଛନ୍ତି। ଆମର କର୍ତ୍ତବ୍ୟ ହେବ ସମସ୍ତଙ୍କୁ ନେଇକି କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ ତା ପାଇଁ ଚିନ୍ତା କରିବେ। ଦେଖନ୍ତୁ ଆମେ ଯଦି ପୁଣି ସେ ଚିନ୍ତାଧାରାକୁ ଯିବା ତାହେଲେ ଜାନକୀ ବସନ୍ତଙ୍କର ସୁବର୍ଣ୍ଣ ସୁଯୋଗ ଯୁଗ ଫେରିବ ନାହିଁ। ତେଣୁ ଆମ ଚିନ୍ତାଧାରା ରହିବ କଂଗ୍ରେସ କିପରି ସଂଗଠିତ ହେବ, ମଜବୁତ ହେବ, 1ରୁ 2, 2ରୁ 4, 4ରୁ 8 ସମସ୍ତେ ଖୋଲା ମନରେ କିପରି ଏକତ୍ରିତ ହେବେ ତାହା ଆମର ଉଦ୍ଦେଶ୍ୟ। ଦେଖନ୍ତୁ ନେତୃତ୍ୱର କୌଣସି ଅଭାବ ନାହିଁ, ବର୍ତ୍ତମାନ ଜଣେ ନେତା ଆମର ଅଛନ୍ତି ସର ପଟ୍ଟନାୟକ, ଆହୁରି ବହୁତ ଲୁକ୍କାୟିତ ନେତୃତ୍ୱ ମଧ୍ୟ ଅଛି, କୌଣସି ନେତୃତ୍ୱର ଅଭାବ ନାହିଁ। ଅଭାବ ଅଛି ସମସ୍ତେ ସଂଗଠିତ ହେବାର, ଯଦି ଏକତ୍ରିତ ହେଇଯିବେ ନିଶ୍ଚିତ ରୂପେ କଂଗ୍ରେସ ପାଇଁ। ରବି ଦାସ ବ୍ୟକ୍ତିଗତ ଭାବରେ ସେ ତାଙ୍କର ମତାମତ ରଖିଛନ୍ତି, ଇଏ ମଞ୍ଚ ଉପରେ ଯେଉଁମାନେ ଭାଷଣ ଦେଉଥିଲେ ସମସ୍ତେ ନିଜସ୍ୱ ମତ ଦେଇଛନ୍ତି, ତାକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ନିଶ୍ଚିତ ରୂପେ ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନ କୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ, କାନ କୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି, ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର।